ଷଷ୍ଠତମ ଚିଲିକା ବାର୍ଡ଼ ଫେଷ୍ଟିଭାଲର ଆଜି ଦ୍ୱିତୀୟ ଦିବସରେ ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ କୁମାର ଜଗଦେବ ମୁଖ୍ୟ ଅତିଥି ଭାବରେ ବିହଙ୍ଗ ବିହାର ମଙ୍ଗଳାଯୋଡ଼ିଠାରେ ପହଞ୍ଚି ପତାକା ଦେଖାଇ ଆନୁଷ୍ଠାନିକ ଭାବେ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ମଙ୍ଗଳାଯୋଡ଼ି ପକ୍ଷୀ ଅଭୟାରଣ୍ୟ ଭାବେ ବେଶ୍ ପରିଚିତ। ମଙ୍ଗଳାଯୋଡ଼ିଠାରୁ ନୌକା ଯାତ୍ରା କାର୍ଯ୍ୟକ୍ରମକୁ ଶୀତୁଆ ସକାଳ ସମୟରେ ରଙ୍ଗ ବେରଙ୍ଗର ପକ୍ଷୀଙ୍କ କାକଳରେ ହଜିଯିବା ପାଇଁ ଦେଶ ବିଦେଶରୁ ପହଞ୍ଚିଛନ୍ତି ପକ୍ଷୀପ୍ରେମୀ। ଏହି କାର୍ଯ୍ୟକ୍ରମରେ ଦେଶ ବିଦେଶରୁ ପ୍ରାୟ 110 ଜଣ ପକ୍ଷୀପ୍ରେମୀ ସାମିଲ ହୋଇଛନ୍ତି। ସେମାନେ ମଙ୍ଗଳାଯୋଡ଼ିଠାରୁ ନୌବିହାର କରି ରଙ୍ଗ ବେରଙ୍ଗର ପକ୍ଷୀଙ୍କ ଦେଖିବା ସହିତ ସେମାନଙ୍କର ଚିତ୍ର ଉତ୍ତୋଳନ କରିବା ପାଇଁ କାର୍ଯ୍ୟକ୍ରମ ରହିଛି। ଶୀତ ଆସିଲେ ଚିଲିକାର ନଳବଣ ସହ ମଙ୍ଗଳାଯୋଡ଼ିରେ ଭିଡ଼ ଜମାଇଛନ୍ତି ରଙ୍ଗ ବେରଙ୍ଗର ବିଦେଶାଗତ ପକ୍ଷୀ। ପକ୍ଷୀମାନଙ୍କୁ ଅତି ନିକଟରୁ ଦେଖିବା ସହିତ ପକ୍ଷୀମାନଙ୍କ କାକଳିରେ ହଜିଯିବା ପାଇଁ ଭିଡ଼ ଜମାଇଛନ୍ତି ଦେଶୀ ବିଦେଶୀ ପର୍ଯ୍ୟଟକ। ମଙ୍ଗଳାଯୋଡ଼ିରେ ଏବେ ରାଜ୍ୟ ପର୍ଯ୍ୟଟନ ବିଭାଗ ପକ୍ଷରୁ ମଙ୍ଗଳାଯୋଡ଼ିରେ ପକ୍ଷୀ ଗ୍ୟାଲେରୀ ଓ ବିଭିନ୍ନ ପକ୍ଷୀମାନଙ୍କ ସମ୍ପର୍କରେ ଜାଣିବା ପାଇଁ ବିଭିନ୍ନ ବ୍ୟବସ୍ଥା କରାଯାଇଛି। ଏଠାରେ ଫୁଡ୍ କୋର୍ଟରେ ବିଭିନ୍ନ ଚିଲିକା ଜାତୀୟ ଖାଦ୍ୟର ମଜା ମଧ୍ୟ ନେଇପାରିବେ ପର୍ଯ୍ୟଟକ। ସ୍ଥାନୀୟ ମଙ୍ଗଳାଯୋଡ଼ି ଅଞ୍ଚଳରେ ଜୈବ ବିବିଧତା ପରିଷ୍କାର ପରିଚ୍ଛନ୍ନ ରଖିବା ନିମନ୍ତେ ସ୍ଥାନୀୟ ଗ୍ରାମର ଛାତ୍ର